ସହିତ ଗୋଟେ ମୁସଲିମ ଆସି ରହୁଥିଲା ଭଲ ପାଇଥିଲେ ଦିଅ ତାଙ୍କ ଭିତରୁ ଜଣକୁ ମାରିଦେଲେ ସେଇ ସାରୁ ଉଦ୍ଭବ କରୁଛି ଯିଏ ଆସୁଛି ତାକୁ ଡରଉଛି। ଏଠି ଆଗରୁ ଲୋକ ରହୁଥିଲେ ନା? ଆଗରୁ ଏଠି ଲୋକ ରହୁଥିଲେ କାମ କରିବା ପାଇଁ ଆସୁଥିଲେ ଇଏ କରୁଥିଲେ ତାଙ୍କୁ ବି ସାথে ଭୟାନକ କରିଦେଇଛି ଲୋକ କିଛି ମାରିଦେଇ ସାରିଲାଣି ସେଇ ପ୍ରତିଶୋଧ ନେବ ବୋଲି ଚାରିପଟେ ଘୁରି ବୁଲୁଛି। ଆଚ୍ଛା ମାନେ ରାତି ନା କେତେଟା ହବ? ରାତି 1-2ଟା ରାତିରେ ସେ ମାନେ ଉଦ୍ଦୁକମ୍ବ କରୁଛି ଘରେ ମାନେ ଗାଁର କାହାକୁ ରଖେଇ ତ ଦଉନି ସେ ଘରଟା କୋଉଟା? ଘରଟା ସାରେ ଏଇଟା ଆଉ ଯିବା ନା ଘର ଭିତରୁ? ଆସୁନାହାନ୍ତି ଘର ଭିତରୁ ଯିବା ଚାଲ ଆଗେ ଚାଲ। ଘର ସବୁ କାମ କରୁଥିଲେ ଆଉ ସେ ଲୋକ ଜିନିଷ ଯାଇଛନ୍ତି ତାଙ୍କୁ ରଖେଇ ପୁରୁଣା ହେଇଯିବ ନା? ଏଠି ଆଗରୁ ସ୍କୁଲ ଫୁଲ ହଉଥିଲା କି? ହଁ ଏଠି ସ୍କୁଲ ହଉଥିଲା ତା ସ୍କୁଲ ବନ୍ଦ ହେଇଗଲା ଯେତେବେଳେ ଲୋକ ଆସି କାମ କରିବା ପାଇଁ ଘର କାମ କରିବା ପାଇଁ ଭଡ଼ା ନେଇଥିଲେ ତାଙ୍କୁ ସେ ରଖେଇ ନେଲାନି ସେ ରାନ୍ଧି ଦେଇ ପଳେଇ ଯାଇଥିଲେ ତାଙ୍କ ଜିନିଷ ଲଗାଇ ଦେଇଥିଲେ ତାଙ୍କ ଆଚ୍ଛା ବହୁତ 10-15 ବର୍ଷ ହେଇଗଲାଣି ସେ ରହିଲାଣି এইপଟ ଯୋଉ ବାହାରଟା ଏଟା କି ଜାଗାଟା? ଏଇଟା ସାର୍ ମଶୁରୀ ପଦା ଥିଲା ଆଉ ସେଇଠି ସାର୍ ଫାଶୀ ଦେଇକି ସେ ଝିଅ ମରିଯାଇଥିଲା। ଆଚ୍ଛା ସିଏ ସାথে ପ୍ରତିଶୋଧ ନେବ ବୋଲି ଘୁରି ବୁଲୁଛି ଚାରିଆଡ଼େ ସେ ଘୁରି ବୁଲୁଛି ପ୍ରତିଶୋଧ ନେବ ବୋଲି। ଡାକିଆ କି ଏଠି ଥାଏ ଯଦି ଆମ କଥା ସେ ଶୁଣୁଥିବ ତାହେଲେ ଆସିବ ନା? ତାଙ୍କୁ ଡାକିଆ କି ନ ସାର୍ ସେ ଝିଅ ଡାକିଆ କି ତାଙ୍କର ମାନେ ଆପତ୍ତି କ'ଣ ଆମେ ଜାଣିବା ସିଏ ମାନେ ପ୍ରତିଶୋଧ ନେବ ବୋଲିକି ଚାରିଆଡ଼େ ଘୁରି ବୁଲୁଛି ଯିଏ ଆସୁଛି ତାକୁ ଡରା ଟେକା ଛାଟ ଇଏ କର ତା ଦୃଷ୍ଟିରେ ଇଏ କର ତା ମାନେ ମାରିଦେଇ ସାରିଲାଣି ପ୍ରତିଶୋଧ ହେଇକି କୋଉଠି ଟର୍ଚ ମାଇଲା ରୁହ ବାଇରୁ କିଏ ଯାଆନ୍ତି ସାର୍ ଯାଅ ନା ରୁହ ପୁରା ଭୟାନକ ସିନ୍ କରିଦେଇ ସାର୍ ଦେଖୁଛନ୍ତି ତ କୋଳା କରୁଛୁ ଏଠି ରହିଲେ ଆମ ପାଇଁ ବିପଦ ଆମ ପାଇଁ ବିପଦ ସେଇଠି ଛିଡ଼ା ହୁଅ ଦେଖୁଛନ୍ତି ସାର୍ କୋଳା ଭୟାନକ ଟେକା ମେକା ଛାଟିକି ଦୁନିଆ ଇଏ କରୁଛ ମାନେ ରଖେଇ ତ ଦଉନି କାହାକୁ ଆଉ ଏ ସାଥେ ସାର୍ 11:30 ରାତି ଯାଉ ଅଧଘଣ୍ଟା ମାନେ ସେ ସମୟ କାହାକୁ ରଖି ତ ଦଉନି ଏଠି ମାନେ ଲୋକ ସଞ୍ଚୟ ହେଲା କାରବାର କରୁଛୁ ନା କରୁନା? ସଞ୍ଚୟ ହେଲା ବେଳକୁ ମାନେ ଘର କାଟି କବାଟ ଦେଇଦେଇଛି ଡର। ଆଚ୍ଛା ସାର୍ ଦେଖନ୍ତୁ ସାର୍ ଦେଖନ୍ତୁ ଏ କବାଟ ସାର୍ ଆମେ ଦେଇକି ଆଇଥିଲୁ କ'ଣ ସଙ୍ଗେ ସଙ୍ଗେ ଖୋଲା ଦୌଡ଼ କ୍ୟାମେରା ବନ୍ଦ କରୁଛି।